ମୁଁ ତ କେବେ ଶୁଖୁଆ ରାନ୍ଧିନି କି ଖାଇନି। ଆଜି ଶୁଖୁଆ ରାନ୍ଧି ବୋଉଙ୍କୁ ଆଉ ବାପାଙ୍କୁ ଦେବା। ବାପା ବୋଉ ଖାଇ କ'ଣ କହୁଛନ୍ତି ନିଶ୍ଚୟ ଜାଣିବେ ଭିଡ଼ିଓ ଶେଷରେ। ହଁ, ଶୀତ ଯେହେତୁ ହେଉଥିଲା ମୁଁ ଛାତ ଉପରୁ ଯାଇ ଟିକେ ଖାଉଛୁ ବସିଥିଲି ତ ଆମ ତମକୁ ଦିଅରମାନେ କେମିତି କହିଲେ ଭାଉଜ ଲାଗୁଛି? ଟିକେ ଫଟୋ ଉଠେଇଦେବା। ଫଟୋ ଉଠେଇକି ଆସି ସେଠି ଗୁଗୁଲୁଙ୍କୁ ଦେଖେ ତ ଗୁଗୁଲୁ ଏଠି ମହୁ ଖାଉଛନ୍ତି। କହୁଛନ୍ତି ମହୁ ବହୁତ ଭଲ ଲାଗୁଛି କାକି, ଚାଲନ୍ତୁ ଏବେ ଶୁଖୁଆ ରୋଷେଇ କରିବା। ତ ଶୁଖୁଆକୁ ଆଗେ ଭଲ ଭାବେ ସଫା କରି ଧୋଇଦେଲି। ଧୋଇ ସାରିଲା ପରେ ଏଠି କଡ଼େଇରେ ତେଲ ପକେଇକି ତ କଡ଼େଇରେ ଭାଜି ନେବା, କାରଣ ନହେଲେ ଶୁଖୁଆ ନ ଭାଜିଲେ ଆଇଁଷିଆ ଲାଗିବ। ତ ସିଏ ଟିକେ ଟାଣ ହେଇଯାଇଛି ନା, ତାକୁ ଟିକେ ଭଲସେ ବାଟଣ ଦେଇକି ଟିକେ ନରମ କରିକି ଜାରିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତ ଭଲକି ଟିକେ ସନ୍ତୁଳି ଦେବା। ସନ୍ତୁଳି ସାରିଲା ପରେ ତାକୁ ଛାଡ଼ିଦେବା, ଟିକେ ସିଝିଯିବ ଶୁଖୁଆ ଇଏରେ। ତ ସିଝିଗଲା ପରେ ତାକୁ ଭାଜିଲା ଭଳିଆ କରିକି ଭାଜିଦେବା ଭଲସେ ପୁରା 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 ପୋଡ଼ପୋଡ଼ିଆ କରି ଭାଜିଦେଲି। ତ ଭାଜି ସାରିଲା ପରେ ବୋଉଙ୍କୁ ଏଠି ସବୁ ଶୁଖୁଆକୁ ଥାଳିଆରେ କାଢ଼ିଦେଲି। କାଢ଼ି ସାରିଲା ପରେ ଏବେ ବାପା ବୋଉଙ୍କ ପାଇଁ ଖାଇବାକୁ ବାଢ଼ିବା। ଆଉ ଦେଖିବା, ମୁଁ ତ କେବେ ଶୁଖୁଆ ରାନ୍ଧିନି କି ଖାଇନି। ଆଜି ପ୍ରଥମ ଥର ବୋଉଙ୍କୁ ରାନ୍ଧିକି ଖାଇବାକୁ ଦେଇଛି। ବୋଉ ଏଠି କ'ଣ କହୁଛନ୍ତି, ବୋଉ ଏଠି ବସିଯାଇଛନ୍ତି ପଖାଳ ଖାଇବେ ବୋଲି। ଶୀତରେ ବି ସେ ପଖାଳ ଖାଉଛନ୍ତି, କାରଣ ତାଙ୍କ ପଖାଳ ବହୁତ ଭଲ। ତାଙ୍କ ଆଣ୍ଠୁ ଗଣ୍ଠି ବିନ୍ଧା ହେଉଛି, ତଥାପି ସେ କହୁଛନ୍ତି ପଖାଳ ଖାଇବି। ହେଲେ ମୁଁ ତାଙ୍କୁ ପଖାଳ ଖାଇବା ପ୍ରାୟ ଟାଇମ୍ ଦିଏନି। ଯାହା ପଖାଳ ହେଉଛି ମୁଁ ଖାଇଦିଏ, କିନ୍ତୁ ଆଜି ସେ ଶୁଖୁଆ ରାଇ ହେଇଛି ତ ସିଏ ଖାଇବେ ବୋଲି କହିଲେ। ଆଉ ମୁଁ କହିଲି ଆପଣ ଆଜି ଗୋଟେ ଦିନ ଖାଇଦିଅନ୍ତୁ। ତ ଖାଉଛନ୍ତି ଏଠି ଶୁଖୁଆ ରାଇ ଏବଂ ମାଛ ତରକାରୀ କରିଥିଲି। ତ ଏଠି ବୋଉ ମାଛ ତରକାରୀ ଶୁଖୁଆ ରାଇ ଖାଉଛନ୍ତି। ଆଉ ବୋଉ କ'ଣ କହୁଛନ୍ତି, ବୋଉ ଏଠି ଶୁଖୁଆ ରାଇ ଖାଇକି ଆଉ ମାଛ ତରକାରୀ ଖାଇକି କହୁଛନ୍ତି ତୁ ତ ଶୁଖୁଆ କେବେ ରାନ୍ଧୁନା କି ଖାଉନୁ। ତ ଶୁଖୁଆଟା ଏତେ ସୁନ୍ଦର ହେଇଛି ଯେ ନ ରାନ୍ଧିକି ବି ନ ଖାଇକି ବି ତୁ ତ ଶୁଖୁଆ ଭଲ ରାନ୍ଧିଛୁ। ଶୁଖୁଆ ଖାଆନ୍ତିନି କି ଆମ ଘରେ ବି ଶୁଖୁଆ ପସନ୍ଦ। ରହିଲି, ଜୟ ଜଗନ୍ନାଥ।